ମୋର ଗୋଟେ ସାଙ୍ଗ ଗୋଟେ ଟ୍ରିକ୍ ୟୁଜ୍ କରିକି ଏଞ୍ଜଲ୍ ୱାର୍ରୁ 40,000 ଟଙ୍କା ଗୋଟିଏ ମାସରେ ଇନକମ୍ କରିଛି। ଆଉ ସେ ଟ୍ରିକ୍ଟା ମୁଁ ବି ଜାଣିଛି ଓ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ଆଉ ଆପଣ ଆପଣଙ୍କର ସାଙ୍ଗସାଥିକୁ ରେଫର୍ କରିକି ତ ଆପଣ 40,000 ଟଙ୍କା ମାସକୁ ଇନକମ୍ କରିପାରିବେନି, ଲେକିନ୍ ଗୋଟେ ଟ୍ରିକ୍ ଅଛି, ସେଇ ଟ୍ରିକ୍କୁ ୟୁଜ୍ କରିକି ଯେଉଁ ମୋର ସାଙ୍ଗ ଅଛି ସେ ମାସକୁ 40,000 ଟଙ୍କା ଇନକମ୍ କରିଛି, ଆପଣ ବି ଇନକମ୍ କରିପାରିବେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ରେମାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ମୋର ଗୋଟେ ସାଙ୍ଗ ଗୋଟେ ଟ୍ରିକ୍ ୟୁଜ୍ କରିକି ଏଞ୍ଜଲ୍ ୱାର୍ରୁ 40,000 ଟଙ୍କା ଗୋଟିଏ ମାସରେ ଇନକମ୍ କରିଛି। ଆଉ ସେ ଟ୍ରିକ୍ଟା ମୁଁ ବି ଜାଣିଛି ଓ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ଆଉ ଆପଣ ବି ଗୋଟିଏ ମାସରେ 40,000ରୁ ଅଧିକ ଟଙ୍କା ଇନକମ୍ କରିପାରିବେ। ମୋର ଯେଉଁ ସାଙ୍ଗଟା ଯାହାର କଥା ମୁଁ କହୁଛି, ସେ ଗୋଟିଏ ମାସରେ 40,000 ଟଙ୍କା ସେ ତା'ର ମୋତେ ଇନକମ୍ ମଧ୍ୟ ଦେଖେଇଲା। ଆଉ ସେ କହିଲା ନା, ମୁଁ ଦିନକୁ ମ୍ୟାକ୍ସିମମ୍ 2 ଘଣ୍ଟା କାମ କରୁଥିଲି ଓ ମିନିମମ୍ 1 ଘଣ୍ଟା, ମାନେ ଗୋଟିଏରୁ 2 ଘଣ୍ଟା କାମ କରିକି ଆପଣ ଏଇ ଯେଉଁ ମୁଁ ଟ୍ରିକ୍ ବତେଇବି, ଏଇ ଟ୍ରିକ୍ ମାଧ୍ୟମରେ ଏଞ୍ଜଲ୍ ୱାର୍ରୁ ଆପଣ 40,000ରୁ ଅଧିକ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଆପଣ ନିଜର ସମୟ ଯେତିକି ଦେବେ ସେତିକି ଆପଣ ଇନକମ୍ କରିପାରିବେ। ଯଦି ଆପଣ 3-4 ଘଣ୍ଟା ସମୟ ଦେବେ ତାହେଲେ 40,000ରୁ ଅଧିକ ମଧ୍ୟ ଇନକମ୍ କରିପାରିବେ। ଏଞ୍ଜଲ୍ ୱାର୍ କାହିଁକି ପଇସା ଦେଉଛି, କେମିତି ପଇସା ଦେଉଛି, ସେଇଟା ଫାର୍ଷ୍ଟ ଆମେ ଟିକିଏ ଜାଣିଦେବା, ମୁଁ ଆପଣଙ୍କୁ ବୁଝେଇ ନେଉଛି। ଫ୍ରେଣ୍ଡ, ଏଞ୍ଜଲ୍ ୱାର୍ରେ ସେୟାର ମାର୍କେଟରେ ଟ୍ରେଡିଂ କରାଯାଇଥାଏ, ସେୟାରକୁ ବାଏ ଆଣ୍ଡ ସେଲ୍ କରାଯାଇଥାଏ, ଆଉ ମ୍ୟୁଚୁଆଲ୍ ଫଣ୍ଡରେ ମଧ୍ୟ ଇନଭେଷ୍ଟ କରାଯାଇଥାଏ। ମାନେ ଫ୍ରେଣ୍ଡ, ଏଞ୍ଜଲ୍ ୱାର୍ ଯେଉଁ ଆପ୍ଲିକେସନ୍ ଅଛି ସେଇଟା ଗୋଟେ ବ୍ରୋକର୍ ଯେଉଁଥିରେ କି ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ୟା ତ ଫେର୍ ମ୍ୟୁଚୁଆଲ୍ ଫଣ୍ଡ ଏମିତି ଜାଗାରେ ଆପଣ ପଇସା ଇନଭେଷ୍ଟ କରିପାରିବେ। ଯେତେବେଳେ ଲୋକମାନେ ପଇସା ଇନଭେଷ୍ଟ କରନ୍ତି ୟା ତ ଫେର୍ ଟ୍ରେଡିଂ କରନ୍ତି, ଇଣ୍ଟ୍ରାଡେ ଟ୍ରେଡିଂ, ଅପସନ୍ ଟ୍ରେଡିଂ, ସେଇ ଜାଗାରେ ଯେଉଁମାନେ ଟ୍ରେଡିଂ ମାନେ କରନ୍ତୁ, ଆପଣ ଟ୍ରେଡିଂ କଲେ ଷ୍ଟକ୍କୁ ବାଏ କରିବେ, ଆପଣଙ୍କୁ ଇଣ୍ଟ୍ରାଡେ ୟା ତ ଫେର୍ ଅପସନ୍ରେ ବାଏ କରିଛନ୍ତି 20 ଟଙ୍କା ବ୍ରୋକରେଜ୍ ଚାର୍ଜ ବାଏ କରିଦେବାକୁ ପଡ଼ିବ। ଆଉ ଯେତେବେଳେ ସେଲ୍ କରିବେ ସେତେବେଳେ ମଧ୍ୟ 20 ଟଙ୍କା ବ୍ରୋକରେଜ୍ ଚାର୍ଜ ଏଞ୍ଜଲ୍ ୱାର୍କୁ ଆପଣଙ୍କୁ ଦେବାକୁ ପଡ଼ିବ, ତା'ର ସେଇଟା ଚାର୍ଜ ଥାଏ, ଫିସ୍ ଥାଏ। ଆଉ ଏଇ ଫିସ୍ରୁ ଏଞ୍ଜଲ୍ ୱାର୍ ବହୁତ ଗୁଡ଼ାଏ ପଇସା କମିଥାଏ। ଏଞ୍ଜଲ୍ ୱାର୍ରେ ଯଦି ଗୋଟିଏ ଲୋକ ଗୋଟିଏ ମାସ ପର୍ଯ୍ୟନ୍ତ ଟ୍ରେଡିଂ କରିଛି ତ ଏଞ୍ଜଲ୍ ୱାର୍କୁ 1500ରୁ ନେଇକି 5000 ପର୍ଯ୍ୟନ୍ତ ପ୍ରଫିଟ୍ ହେବ। ଆଉ ଯଦି ସେ ଯେଉଁ ଟ୍ରେଡର୍ ଅଛି ଯିଏ ଟ୍ରେଡିଂ କରୁଛି ସେ ଯଦି ଅଧିକ ବାଏ ଆଣ୍ଡ ସେଲ୍ କରୁଛି ତାହେଲେ ଏଇଟା 10-12 ହଜାର ପର୍ଯ୍ୟନ୍ତ ଯାଇପାରେ। ମାନେ ଏତିକି ପଇସା ପାଉଛି ଗୋଟେ ୟୁଜର୍ ନୁ, ସେତିକି ପାଇଁ ସେ ଯେଉଁ ଏଞ୍ଜଲ୍ ୱାର୍ ଯେଉଁ କମ୍ପାନୀ ଅଛି ତା'ର ଆପ୍ସକୁ ପ୍ରମୋଟ୍ କରିବା ପାଇଁ ୟୁଟ୍ୟୁବ୍ରେ, ଟିଭି ଚ୍ୟାନେଲ୍ରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ପାଇଁ 20 କୋଟି ଟଙ୍କା ଖର୍ଚ୍ଚ କରୁଛି। ଆଉ ଏଇ ଜାଗାରେ ଆଉ ଗୋଟେ ଅପସନ୍ ମଧ୍ୟ ଦେଇଛି ଏଞ୍ଜଲ୍ ୱାର୍, ସେଇଟା ହେଉଛି ଯେଉଁ ଆମେ ମାନେ ଯେଉଁ ଆମେ ୟୁଜର୍ ଯେଉଁ ଅଛୁ ସେଇ ୟୁଜର୍ ଆମେ କ'ଣ କରିବା, ଆମର ଫ୍ରେଣ୍ଡ ରିଲେଟିଭ୍କୁ ସେଣ୍ଡ କରିକି ଏଇ ଯେଉଁ ଏଞ୍ଜଲ୍ ୱାର୍ର ଆପ୍ସର ଲିଙ୍କ୍ ଅଛି ଆମର ଫ୍ରେଣ୍ଡ ରିଲେଟିଭ୍କୁ ବତେଇକି ଏଇ ଏଇ ବିଷୟରେ ଆମେ ଏଇ ଜାଗାରେ ଯେତେବେଳେ ତାଙ୍କୁ ଆକାଉଣ୍ଟ ଖୋଲେଇଦେବା ଆମ ଫ୍ରେଣ୍ଡ ରିଲେଟିଭ୍କୁ, ଆମକୁ ଏଞ୍ଜଲ୍ ୱାର୍ 500 ଟଙ୍କା ଦେଇଥାଏ। କାହିଁକି ନା ଦେଖନ୍ତୁ, ଆମ ଯେଉଁ ଫ୍ରେଣ୍ଡ ଅଛି ସେ ଏଞ୍ଜଲ୍ ୱାର୍ ଭାବିଥାଏ ନା, ଏଇ ଯେଉଁ ତା'ର ଫ୍ରେଣ୍ଡ ଅଛି ଏ ଯଦି ଆକାଉଣ୍ଟ ଖୋଲିଲା ତା'ଠୁ ମୁଁ ମାସକୁ 3000-4000 ଟଙ୍କା ଇନକମ୍ କରିବି ବୋଲିକି ଆମକୁ 500 ଟଙ୍କା ସେ ଦେଇଦେଇଥାଏ। ଆପଣ ଯାହାକୁ ଲିଙ୍କ୍ ପଠେଇବେ ସେ ଯେତେବେଳେ ଆକାଉଣ୍ଟ ଖୋଲି ନେବେ 2-7 ଦିନ ମଧ୍ୟରେ ଆପଣଙ୍କୁ ଏଇ ପଇସାଟା ମିଳିଯିବ। ସେ ଟ୍ରେଡିଂ ନକଲେ ବି ଚଳିବ, ଖାଲି ଆପଣଙ୍କ ଲିଙ୍କ୍ରୁ ଡାଉନଲୋଡ଼୍ କରିକି ଆକାଉଣ୍ଟ ଖୋଲି ନେଲେ ଆପଣଙ୍କୁ ପଇସାଟା ମିଳିଯିବ। ସେ ପଇସା ନ ଇନଭେଷ୍ଟ କଲେ ବି ଏଞ୍ଜଲ୍ ୱାର୍ରେ ଆପଣଙ୍କୁ ପଇସାଟା ମିଳିବ। ଆପଣ ଆପଣଙ୍କର ସାଙ୍ଗସାଥିକୁ ରେଫର୍ କରିକି ତ ଆପଣ 40,000 ଟଙ୍କା ମାସକୁ ଇନକମ୍ କରିପାରିବେନି, ଲେକିନ୍ ଗୋଟେ ଟ୍ରିକ୍ ଅଛି, ସେଇ ଟ୍ରିକ୍କୁ ୟୁଜ୍ କରିକି ଯେଉଁ ମୋର ସାଙ୍ଗ ଅଛି ସେ ମାସକୁ 40,000 ଟଙ୍କା ଇନକମ୍ କରିଛି, ଆପଣ ବି ଇନକମ୍ କରିପାରିବେ। ସେ ଟ୍ରିକ୍ଟା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଆଉ ଏଞ୍ଜଲ୍ ୱାର୍ରେ କେମିତି ଆକାଉଣ୍ଟ ଖୋଲାଯାଏ ସେଇଟା ମଧ୍ୟ ମୁଁ ଆପଣଙ୍କୁ ବତେଇବି। ତ ଫ୍ରେଣ୍ଡ, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ ତାହେଲେ ଫ୍ରେଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏଞ୍ଜଲ୍ ୱାର୍ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି, ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ। ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଥିବ ଏଞ୍ଜଲ୍ ୱାର୍ ଆପ୍ ଲିଙ୍କ୍ ଲେଖା ହେଇଥିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ଲେ ଷ୍ଟୋର୍କୁ ନେଇଯିବ, ପ୍ଲେ ଷ୍ଟୋର୍ରେ ତା'ପରେ ଇନଷ୍ଟଲ୍ରେ କ୍ଲିକ୍ କରିବେ, ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଓପନ୍ କରିନେବେ, ତା'ପରେ ଏଇ ଜାଗାରେ ଆପଣଙ୍କୁ 2ଟା ଅପସନ୍ ଦିଶିବ, ଗୋଟିଏ ହେଉଛି ସାଇନ୍ ଅପ୍, ଆଉ ଗୋଟିଏ ହେଉଛି ଲଗ୍ଇନ୍। ଆପଣଙ୍କ ପାଖରେ ଯଦି ଆଗରୁ ଆକାଉଣ୍ଟ ଖୋଲିଛନ୍ତି ତାହେଲେ ଲଗ୍ଇନ୍ କରିପାରିବେ, ଆଉ ଯଦି ଆକାଉଣ୍ଟ ଖୋଲିନ ତାହେଲେ ସାଇନ୍ ଅପ୍ରେ କ୍ଲିକ୍ କରିବେ ନୂଆ ଆକାଉଣ୍ଟ ଖୋଲିବା ପାଇଁ। ତା'ପରେ ଏଇ ଜାଗାରେ ଆପଣଙ୍କର ମୋବାଇଲ୍ ନମ୍ବର୍ ଏଣ୍ଟର୍ କରିବେ, ଏଣ୍ଟର୍ କଲା ପରେ ଏଇ ଜାଗାରେ ଅଟୋମେଟିକ୍ ରେଫରାଲ୍ କୋଡ଼୍ ଆସିଯିବ, ମୋ ଲିଙ୍କ୍ଠୁ ଡାଉନଲୋଡ଼୍ କଲା। ତା'ପରେ ନେକ୍ସଟ୍ ଡେ କ୍ଲିକ୍ କରିବେ, ତା'ପରେ ଏଇ ଜାଗାରେ ଦେଖନ୍ତୁ ଗ୍ରାଣ୍ଟ ପରମିସନ୍ ଯେଉଁ ଲେଖା ହେଇଛି ଏ ଜାଗାରେ କ୍ଲିକ୍ କରିନେବେ, ଏଲାଉରେ କ୍ଲିକ୍ କରିନେବେ, ଆଉ ଏଇଟାକୁ ପରମିସନ୍ ଦେଇଦେବେ। ତା'ପରେ ଗୋଟେ ଓଟିପି ଆସିବ, ଓଟିପି ଅଟୋମେଟିକ୍ ଡିଟେକ୍ଟ କରିନେବ। ତା'ପରେ ଏଇ ଜାଗାରେ ଆପଣଙ୍କର ଫୁଲ୍ ନେମ୍ ଏଣ୍ଟର୍ କରିବେ, ପୁରା ନାମ, ଏ ଜାଗାରେ ମୋବାଇଲ୍ ନମ୍ବର୍ ଆସିବ, ଏ ଜାଗାରେ ରେଫରାଲ୍ କୋଡ଼୍ ଆସିଯିବ। ତା'ପରେ ନେକ୍ସଟ୍ରେ କ୍ଲିକ୍ କରିବେ, ଏବେ ଆମକୁ ଏ ଜାଗାରେ ଇମେଲ୍ ଆଇ ଡ଼ି ମାଗୁଛି ତ ଏ ଜାଗାରେ ଆମେ କଣ୍ଟିନ୍ୟୁ ହୁଏ ଗୁଗୁଲ୍ରେ କ୍ଲିକ୍ କରିବା।
क्लिक कलापर यह जगह आपखे जितकी भी जिमेल आकाउंट थी सब आसीज तो आप जो आकाउंट को देवाई चाहते से आकाउंट पर क्लिक करेंगे। क्लिक कलापर यहाँ आपंकर ऑटोमेटिक नहीं तापर देखो ये आपंकर पैन कार्ड डिटेल मांगे तो यह आपंकर पैन नंबर देदेवे पैन कार्ड नंबर देलापर सबमिट्रे क्लिक करेंगे। एवं डिजी लॉकर थ्रू आम के वाईसी करवा से जगह देखो जो बक्स अच्छे ये बक्स टिक मार रहा तापर यह जगह क्लिक करेंगे। क्लिक कलापर यह जगह देखो जो आपंकर आधार नंबर अच्छे आधार नंबर एंटर करके नेक्स्ट क्लिक करेंगे। तापर आपंक आधार नंबर जो मोबाइल नंबर रजिस्टर अच्छे से नंबर गोटे ओटीपी आसो तो ओटीपी को यह जगह एंटर करेंगे। तापर सबमिट्रे क्लिक करेंगे। तापर यह जगह देखो आपंकर जो डिजी लॉकर जो पिन अच्छे से पिन को एंटर करेंगे। यह जगह जदि डिजी लॉकर एपर्यंत अकाउंट खुली नाता आपं मन इच्छा गोटे पिन एंटर करेंगे। जदि पिन भूली जाइंस तेल फॉरगेट माय पिन क्लिक करके नुआ पिन एंटर करेंगे। डन में क्लिक करेंगे। तापर यहाँ जो दुईटा चेकबक अच्छे दुई चेकबक टिक मार लगे एलाउ में क्लिक करेंगे। ये जगह आपंकर बैंक अकाउंट डिटेल देते ये सब डिटेल आपंकर बैंक अकाउंट खाता जो मिली थोड़ा से खातार सब किसी मिलजिव जमी जगह देखते फास्ट आपंकर बैंक अकाउंट नंबर को एंटर करेंगे। यह जगह तापर सेम नंबर को यह जगह पुणी थे एंटर करेंगे बैंक अकाउंट नंबर और यह जगह आई एफ सी कोड देते हैं। यह जगह सबमिट्रे क्लिक करेंगे। एवं गोटे सेल्फी नाक पड़ो आप ओपन कैमेरा जो लिखा है जगह क्लिक करेंगे और आपंकर चेहरा को भल भाव में लाइट आसा कथा आपंकर चेहरा भल भाव में दिशुवा कथा। तापर यह जगह आप गोटे सेल्फी नहीं जाए सेल्फी नाला जगह आपको सिग्नेचर करवाक पड़ो से देखो ये जगह जो साइन मेनुअली जो लिखा है ये जगह क्लिक करेंगे। तापर यह जगह देखो डिजिटली आपं फोन आपंकर जो आंगूठा अच्छे ताकूमी बुले बुले कि नाटा आपंकर लिखिदेवे ना लिखला जो जगह अच्छे ये जगह क्लिक करेदे। जदि आप ऑप्शन ट्रेडिंग करने चाहते तेल आपको यह जगह बैंक स्टेटमेंट देवाक पड़ो सहीटा ऑनलाइन आप बैंक अकाउंट और जो आपंकर आधार कार्ड जो मोबाइल नंबर लिंक अच्छी सेम अच्छी और जो नंबर रे अकाउंट खोलुंत सेम अच्छी तो आपंकर ऑटोमेटिक यहाँ बैंक स्टेटमेंट नहीं जाए से जगह जो प्रोसीड अच्छे प्रोसीड देखे कि आगे आपसब करेंगे। जदि आप इंट्राडे ट्रेडिंग करने चाहते या तो फिर म्यूचुअल फंड रे इन्वेस्ट या तो फिर आप रेफर करके पैसा कमेगा अकाउंट खोलुंत यू डू इट जो लेटर लिखा है जगह क्लिक करके स्किप करदे और जदि आप चाहते हैं प्रोसीड्रे क्लिक करके आप सब जो डिटेल अच्छे ऑटोमेटिक नहीं बाकी आप बैंक अकाउंट आधार लिंक सब थी कथा प्रोसीड्रे क्लिक करेंगे। तो यहाँ मुझे स्किप कर नौ करूँ तापर जगह आपंकर गोटे वर्ष को कैसे इनकम होता सिलेक्ट करेंगे। जब इनकम हो ना तो एक रु पांच लक्ष जो अच्छे ये फास्ट ऑप्शन को आप सिलेक्ट करेंगे। सिलेक्ट कलापर यह जगह क्लिक करेंगे। तापर यह जगह देखो आप जगह काम करते पचार गवर्नमेंट कि प्राइवेट या तो फिर बिजनेस या तो फिर अदर जब आप स्टूडेंट या तो फिर हाउस वाइफ तेल अदर सिलेक्ट करेंगे। जब बिजनेस करते कि या तो फिर जब करते आप सिलेक्ट करेंगे ना अदर में सिलेक्ट करदे यहाँ को। तापर यह जगह देखो ये जगह क्लिक करेंगे। तापर यह जगह एडिशनल डिटेल मागुची तो यह जगह देखो आपंकर बापार ना देदेवे फादर नेम रे। तापर यह जगह आप मेल कि फीमेल से सिलेक्ट करदे पु कि झील। तापर यह जगह आप मेरेज कि अनमेरेज से सिलेक्ट करेंगे। तापर यह जगह आप क्लिक करेंगे। क्लिक कलापर यह जगह नॉमिनी मागुची जदि आप नॉमिनी देवाई चाहूँ ट्रेडिंग करने अकाउंट खोलुँच नॉमिनी दे पारे एड नॉमिनी क्लिक करके नॉमिनी डिटेल आपड़ दे दिंतु ना डुइट लेटर से क्लिक कर दिंतु मुझ डुइट लेटर एवं क्लिक करदे। तापर यह जगह देखो आपंकर जो आधार नंबर अच्छे आधार नंबर को ये जगह एंटर करेंगे। तापर यह जगह जो इंजल वाला टर्म एंड कंडीशन जो अच्छे से जगह आसीज आउ जगह टिक मार लगेदेवे यहाँ को एक्सेप्ट करदे। तापर यह जगह क्लिक करेंगे। तापर आपंकर आधार कार्ड में जो मोबाइल नंबरटा लिंक अच्छे से मोबाइल नंबर गोटे ओटीपी आसो ओटीपी को यह जगह एंटर करेंगे। तापर यह ऑटोमेटिक आगे नहींजी आपंक। तापर आप जो डॉक्यूमेंट देखते से डॉक्यूमेंट को इंजल वन कंपनी चेक कर और तीन दिन मध्य आपण को गोटे मेल आसीब से मेल आसला आपण कौन करेंगे आगे मुझे जिते बेले आपण पाखक मेल आसीज यहाँ तीन दिन देखा लेकिन चौबीस घंटा भितर ही मेलटा आसी जाए आपणकर जो नंबर देखते से मोबाइल नंबर को मेसेजटा आसो और इमेल को आसला इंजल वन एप्लिकेशन ओपन करेंगे। जगह आम साइन अप करा एवं आम लॉगिन करवा यह जगह क्लिक करवा और जो मोबाइल नंबर आम अकाउंट खोलता से मोबाइल नंबर देखिए जगह नेक्स्ट आम क्लिक करवा। तापर यह जगह आम गोटे पिन सेट करवा यही पिन जिते बेले भी इंजल वन एप्लिकेशन को ओपन करवा से माग तो यह जगह गोटे पिन आपड़ सेट करेंगे चार संख्यार गोटे नंबर यह जगह झाँकीदेवे से नंबर सब आपको दरकार पड़ से पिनटा आपंकर सिक्यूरीटी से पिन झाकिला जाए कि आप इंजल वन को आसपारे। तापर यह जगह जहाँ भी मागुच परमिशन सब ओके ओके दिखाँ। तापर यह जगह कंटिन्यू रे क्लिक करेंगे। एंजल वन में आपंकर अकाउंट खोली जाए आपड़ रेफर करके पैसा इनकम करेंगे तो चलतु आगे कौन करवा से जाना। तापर यह जगह को आसला जगह देखो अकाउंट जो लिखा है यह जगह अकाउंट क्लिक करेंगे। अकाउंट क्लिक कलापर
ଆପଣ ଏ ଜାଗାରେ ଉପରେ ଦେଖୁଥିବେ ଗେଟ୍ 500 ଯେଉଁ ଲିଖା ହେଇଛି, ଏ ଜାଗାରେ ମୁଁ ଏଇଟାକୁ ହଟେଇ ଦେଉଛି। ଏ ଜାଗାରେ ଦେଖନ୍ତୁ ଗେଟ୍ ଯେଉଁ 500 ଲିଖା ହେଇଛି, ଏ ଜାଗାରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଫରାଲ୍ ପେଜ୍କୁ ଆପଣଙ୍କୁ ନେଇକି ଯିବ। ଏ ଜାଗାରେ ଦେଖନ୍ତୁ 5000 ଟଙ୍କା ଯେଉଁ ଭାଉଚର୍ ମିଳୁଛି, ଏ ଜାଗାରେ ସେଇଟା ଦିଶିଯିବ। ଆଉ ଏ ଜାଗାରେ ଆପଣଙ୍କ ରେଫରାଲ୍ କୋଡ଼୍ ମିଳିଯିବ। ଏହି ଜାଗାରେ କ୍ଲିକ୍ କରିକି ଆପଣ ଏ ଲିଙ୍କ୍କୁ କପି କରିପାରିବେ। ଆଉ ଯେତେବେଳେ ବି ଏଇ ଜାଗାରେ ଆପଣ ଆସୁଛନ୍ତି, ଆପଣଙ୍କୁ କେତେ ଟଙ୍କା ମିଳିବ ସେ ଡିଟେଲ୍ ଏ ଜାଗାରେ ଲେଖା ହେଇଥିବ। ଏଇଟା ଏବେ 500 ଅଛି, ବେଳେବେଳେ 700-800 ମଧ୍ୟ ଦେଇଥାଏ। ଆଉ ଦେଖନ୍ତୁ ଆପଣଙ୍କ ଫ୍ରେଣ୍ଡ ଯେମିତି ଆକାଉଣ୍ଟ ଖୋଲି ନେବେ, ଆପଣଙ୍କୁ ଏଇଠି ପଇସାଟା ମିଳିଯିବ। ଆପଣ ସେୟାର ମଧ୍ୟ କରିପାରିବେ, ହ୍ୱାଟ୍ସଆପ୍ରେ ଡାଇରେକ୍ଟ ମଧ୍ୟ କ୍ଲିକ୍ କରିକି ଏଇ ଲିଙ୍କ୍କୁ ପଠେଇ ପାରିବେ। ତ ଏ ଜାଗାରୁ ଆପଣ ଲିଙ୍କ୍କୁ କପି କରନ୍ତୁ, ୟା ଦେବେ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ତାପରେ ଏବେ ଯେଉଁ ଟ୍ରିକ୍ର କଥା ମୁଁ କହୁଥିଲି, ସେ ଟ୍ରିକ୍ କେମିତି ୟୁଜ୍ କରିକି ଆପଣ ପଇସା କମେଇବେ, ଚାଲନ୍ତୁ ଦେଖିବା। ତାପରେ ଆପଣଙ୍କର ଫେସବୁକ୍ ଆପ୍ଲିକେସନ୍କୁ ଓପନ୍ କରିବେ। ତାପରେ ଏଇ ଦେଖନ୍ତୁ ଉପରେ ଯେଉଁ ତିନିଟା ଯେଉଁ ବାଡ଼ି ଅଛି, ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଏଇ ତିନିଟା ବାଡ଼ି ଉପରେ ଯେତେବେଳେ କ୍ଲିକ୍ କରିବେ, ଏଇ ଜାଗାରେ ଆପଣ ଆସିଯିବେ। ତାପରେ ଏ ଜାଗାରେ ଯେଉଁ ଗ୍ରୁପ୍ ଲିଖା ହେଇଛି, ଗ୍ରୁପ୍ରେ କ୍ଲିକ୍ କରିବେ। ଏ ଜାଗାରେ ଦେଖନ୍ତୁ, ଏ ଜାଗାରେ କ୍ଲିକ୍ କରିବେ। ଏ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜ୍ରୁ ଏଇ ପେଜ୍କୁ ନେଇ ଆସିବ। ଆଉ ଏ ଜାଗାରେ ଦେଖନ୍ତୁ ସର୍ଚ୍ଚର ଅପସନ୍ ଅଛି ଉପରେ। ଏଇ ଜାଗାରେ ଦେଖନ୍ତୁ ମୁଁ ଆପଣଙ୍କୁ ହାଇଲାଇଟ୍ କରିକି ଦେଖେଇ ଦେଉଛି। ଏଇ ଜାଗାରେ ଯେଉଁ ସର୍ଚ୍ଚର ଅପସନ୍ ଅଛି, ଏଇ ଉପରେ କ୍ଲିକ୍ କରିବେ। ବହୁତ ଛୋଟ ଦିଶୁଛି, ତ ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣ ଗୋଟେ ଜିନିଷ ଲେଖିବେ, ଅର୍ନ ମନି ଅନଲାଇନ୍। ଏଇଟା ଆପଣ ଲେଖିଦେବେ। ଏ ଜାଗାରେ ମୁଁ ଲେଖିଦେଉଛି ଅର୍ନ ମନି ଅନଲାଇନ୍। ଏତିକି ଲେଖିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇ ଜାଗାରେ ଆପଣଙ୍କୁ ବହୁତ ଗୁଡ଼ାଏ ଗ୍ରୁପ୍ ଦିଶିଯିବ। ଏଇ ଗ୍ରୁପ୍ ମଧ୍ୟରୁ ଆପଣ ଯେଉଁ ଗ୍ରୁପ୍ରେ ଜଏନ୍ ଥିବେ ସେଇଟା ଭିଜିଟ୍ ଦେଖେଇବ। ଆଉ ଏ ଜାଗାରେ ଦେଖନ୍ତୁ ଜଏନ୍ ଯେଉଁ ଲେଖା ହେଇଛି, ଏ ଜଏନ୍ରେ କ୍ଲିକ୍ କରିକି ଆପଣ ଏଇ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଏଇ ଯେଉଁ 1 ଲକ୍ଷ 2 ଲକ୍ଷ ବଡ଼ ବଡ଼ ଯେଉଁ ଗ୍ରୁପ୍ ଅଛି, ଏସବୁ ଗ୍ରୁପ୍ରେ ଆପଣ ଜଏନ୍ ହୋଇଯାଆନ୍ତୁ। ଜଏନ୍ ହେଲା ପରେ ଦେଖନ୍ତୁ କ'ଣ କରିବେ। ଯେତେବେଳେ ଆପଣ ଗ୍ରୁପ୍ରେ ଜଏନ୍ ହୋଇଯିବେ, ଗ୍ରୁପ୍ ଭିତରକୁ ଯିବା ପାଇଁ ଭିଜିଟ୍ରେ କ୍ଲିକ୍ କରିବା। ଯେଉଁ ବି ଆପଣ ଗ୍ରୁପ୍କୁ ଯିବା ପାଇଁ ଚାହୁଁଛନ୍ତି, ଭିଜିଟ୍ରେ କ୍ଲିକ୍ କରିବେ, ତା'ର ଯେଉଁ ସାଇଟ୍ରେ ଥିବ। ତାପରେ ଦେଖନ୍ତୁ ଆପଣ ଏଇ ପେଜ୍କୁ ଆସିଯିବେ। ଏଇ ଜାଗାରେ ଆପଣ ପୋଷ୍ଟ ଦେଖିପାରିଥିବେ, ଗ୍ରୁପ୍ରେ ଯେତେ ବି ଲୋକ ଛାଡ଼ିଥିବେ ପୋଷ୍ଟ ମାନେ ସେଇଟା ଦେଖିପାରିବେ। ଆଉ କେତେ ଲୋକର ଡିମାଣ୍ଡ ଅଛି ସେଇଟା ମଧ୍ୟ ଏ ଜାଗାରେ ଦେଖନ୍ତୁ। 59ଟା କମେଣ୍ଟ ଅଛି, ମାନେ 59 ଲୋକ କାମ କରିବା ପାଇଁ ଚାହୁଁଛନ୍ତି ଏଇ ଯେଉଁ ପୋଷ୍ଟ ଅଛି ଏହା ଉପରେ। କ'ଣ କାମ ଅଛି ଦେଖନ୍ତୁ, ଅର୍ନ ମନି ବାଏ ୱାଚିଂ ଭିଡ଼ିଓ ଅନ୍ ୟୁଟ୍ୟୁବ୍, ମାନେ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖି ପଇସା କମେଇବା ପାଇଁ ଲୋକ ଏମିତି ଏମିତି ପୋଷ୍ଟ ଛାଡ଼ୁଛନ୍ତି, ମାନେ ବହୁତ ଗୁଡ଼ାଏ ସ୍କାମ୍ ମଧ୍ୟ ହେଉଛି। ସବୁ ଜିନିଷକୁ ଆପଣ ଦେଖିକି ଏ ଜାଗାରେ ମେସେଜ୍ କରନ୍ତୁ, ଯଦି ଆପଣ ଏମିତି ପୋଷ୍ଟ ଦେଖିକି ପଇସା କମେଇବା ପାଇଁ ଚାହୁଁଛନ୍ତି। ତ ବହୁତ ଗୁଡ଼ାଏ ପୋଷ୍ଟ ଫେକ୍ ମଧ୍ୟ ରହିଥାଏ। ଆଉ ଏ ଜାଗାରେ ଦେଖନ୍ତୁ ବହୁତ କମେଣ୍ଟ ମାନେ ଆସିଛି, 50ଟା 100ଟା ଆଉ 500 ଉପରେ ବି କମେଣ୍ଟ ଥାଏ। ଏମିତି ଗ୍ରୁପ୍ରେ ଦେଖନ୍ତୁ ଏ ଜାଗାରେ 506ଟା କମେଣ୍ଟ ଅଛି, ମାନେ ଯଦି ଆପଣଙ୍କ ପୋଷ୍ଟରେ 500ଟା କମେଣ୍ଟ ଆସିଲା, ତ ତା ମଧ୍ୟରେ ଯଦି 100 ଲୋକ ଇନଷ୍ଟଲ୍ କରିଛନ୍ତି, ଆପଣ 50,000 ଟଙ୍କା ପୁରା ଗୋଟିଏ ପୋଷ୍ଟରେ ଇନକମ୍ କରିଦେବେ। ମୋର ଯେଉଁ ସାଙ୍ଗ ଅଛି, ଏମିତି ପୋଷ୍ଟ ଅପଲୋଡ଼ କରିକି ଗ୍ରୁପ୍ରେ ମାସକୁ 40,000 ଟଙ୍କା ଇନକମ୍ କରୁଛି। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, 10-20ଟା ଗ୍ରୁପ୍ରେ ଜଏନ୍ କରନ୍ତୁ ଓ ପୋଷ୍ଟ ଲେଖିକି ଛାଡ଼ନ୍ତୁ। ପୋଷ୍ଟରେ କ'ଣ ଲେଖିବେ, ଘର ବୈଠେ ଆଗର 2000 ରୁପିଆ କମାନା ଚାହତେ ତ ମୁଁ ହ୍ୱାଟ୍ସଆପ୍ ପର SMS କରେ, 100% ଫ୍ରି, 0 ଇନଭେଷ୍ଟମେଣ୍ଟ। ଏମିତି କିଛି ଜିନିଷ ଆପଣ ଲେଖିକି ପୋଷ୍ଟ କରନ୍ତୁ। ଲେଖିକି ପୋଷ୍ଟ କରିବା ପାଇଁ ଏ ଜାଗାରେ ରାଇଟ୍ ସମଥିଙ୍ଗ ଯେଉଁ ଲେଖା ହେଇଛି, ଏ ଜାଗାରେ କ୍ଲିକ୍ କରିକି ଆପଣ ଲେଖିପାରିବେ। ନହେଲେ ଆପଣ ଯଦି ଫଟୋ ବନେଇକି ଛାଣିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୟାମେରାର ଅପସନ୍ରେ କ୍ଲିକ୍ କରିକି ଆପଣଙ୍କ ପାଖରେ ଯେଉଁ ଗ୍ୟାଲେରୀରେ ଫଟୋ ଥିବ ସେଇ ଲେଖାର, ସେଇଟା ଆପଣ ଏ ଜାଗାରେ ପୋଷ୍ଟ କରିପାରିବେ। ନହେଲେ ଏ ଜାଗାରୁ ଆପଣ ଲେଖିକି ମଧ୍ୟ କରିପାରିବେ। ଲେକିନ୍ ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ଆପଣ ଗୋଟେ ପୋଷ୍ଟ ତିଆରି କରନ୍ତୁ, ଯେମିତି ପିକ୍ସେଲ୍ ବୋଲି ଆପ୍ଲିକେସନ୍କୁ ଯାଇକି ସେ ଜାଗାରେ ଲେଖନ୍ତୁ, ଫାଷ୍ଟ ଫଟୋ ସେ ଜାଗାରେ ବନାନ୍ତୁ। ଫଟୋ ବନେଇଲା ପରେ ଏ ଜାଗାରେ ଆସିକି ଫଟୋ ଅପଲୋଡ଼ କରନ୍ତୁ। ଓ ଏ ଜାଗାରେ ଆପଣ ଡାଇରେକ୍ଟ ଯଦି ଲେଖିବେ, ସେତିକି ଲୋକ ଦେଖିବେନି ଆପଣଙ୍କର ପୋଷ୍ଟ, ସେତିକି ଭଲ ଦିଶିବନି ଲୋକଙ୍କୁ ଦିଶିବନି। ତ ଯେତିକି ଆପଣଙ୍କର ପୋଷ୍ଟ ଭଲ ଦିଶିବ, ଯେତିକି ଆପଣଙ୍କର ପୋଷ୍ଟକୁ ଲୋକ ପଢ଼ିପାରିବେ, ସେତିକି ଆପଣଙ୍କ ପାଖକୁ ମେସେଜ୍ ଆସିବ। ମେସେଜ୍ କଲେ ତାଙ୍କୁ ଆପଣ ମେସେଜ୍ କରିକି ୟା ତ ଫେରି କଲ୍ କରିକି କହିବେ, ଏଞ୍ଜଲ୍ ୱାନ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡକୁ ରେଫର୍ କରନ୍ତୁ, ଗୋଟିଏ ରେଫର୍ରେ 500 ଟଙ୍କା ଏଞ୍ଜଲ୍ ୱାନ୍ ଦେଉଛି ବୋଲି କହିବେ। ସେ 500-2000 ଟଙ୍କା କମେଇବେ, ଲେକିନ୍ ଆପଣ ଏଇ ଟ୍ରିକ୍ରୁ 40-50,000 ଟଙ୍କା ଗୋଟିଏ ମାସରେ ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ଇଞ୍ଜଲ୍ ୱାନ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର୍, କମେଣ୍ଟ ଏଣ୍ଡ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।